ଡାଇବେଟିସ୍ ରୋଗୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଶସ୍ତା ହେଲା ଡାଇବେଟିସ୍ ଓ ବ୍ଲଡ୍ ପ୍ରେସର ଔଷଧ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏନ୍ପିପିଏ ତରଫରୁ 84 ଔଷଧ ଦର କମ୍ କରିବା ନେଇ ନିଷ୍ପତ୍ତି। ଡାଇବେଟିସ୍ ଏବଂ ବ୍ଲଡ୍ ପ୍ରେସର ପରି ବିଭିନ୍ନ ରୋଗ ପାଇଁ ବ୍ୟବହାର କରାଯାଉଥିବା କିଛି ପ୍ରମୁଖ ଔଷଧର ଦର ହ୍ରାସ କରିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ଅଥରିଟି ବା ଏନ୍ପିପିଏ ଚଳିତ ମାସରୁ 84 ପ୍ରକାର ଔଷଧର ଦର କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦର ହ୍ରାସ ଜୁଲାଇ 30 ସୁଦ୍ଧା ରିଟେଲ୍ ବଜାରରେ ଲାଗୁ ହେବାର ସୂଚନା ଜାରି କରାଯାଇଛି। ଏହାର ପ୍ରଭାବ ଫାର୍ମାସ୍ୟୁଟିକାଲ ବଜାର ଉପରେ ପଡ଼ିଥିଲେ ମଧ୍ୟ ଏହା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ। ଆପଣ ଦେଖନ୍ତୁ ବର୍ତ୍ତମାନ ଡାଇବେଟିକ୍ ଆଉ ବ୍ଲଡ୍ ପ୍ରେସର ଗୋଟେ ମହାମାରୀ ଭଳିଆ ବ୍ୟାପିଲା ଭଳିଆ ଇଣ୍ଡିଆରେ ବ୍ୟାପି ଯାଇଛି। ଆଉ ଏ କୋଉ କ୍ଲାସ ଲୋକଙ୍କୁ ଛାଡ଼ୁନି, ଲୋଅର କ୍ଲାସ ଲୋକଙ୍କୁ ଛାଡ଼ୁନି କି ମିଡିଲ କ୍ଲାସ ଲୋକଙ୍କୁ ଛାଡ଼ୁନି କି ରିଚ୍ କ୍ଲାସ ଲୋକଙ୍କୁ ବି ଛାଡ଼ୁନି, ତେଣୁ ଏଇଟା ନିହାତି ଦରକାର ଥିଲା। ଶୀତ ପ୍ରଭାବ ପଡ଼ିବ, ଡାଇବେଟିସ୍ ହେଲା ଜୀବନଶୈଳୀ ରୋଗ। ଆମର ଓଡ଼ିଶାରେ ପ୍ରାୟ 12% ରୋଗୀ ଡାଇବେଟିସ୍ ରୋଗୀ ଅଛନ୍ତି। ଘରେ ଘରେ ଆମର ଯେଉଁ ଜୀବନଶୈଳୀ ଚାଲିଛି, ଆମ ଯେ ଯାହା ଖାଉଛୁ ଆମେ ଫାୟାର କରୁନେ, ଫଳରେ ଡାଇବେଟିସ୍ ରୋଗଟା ବ୍ୟାପକ ଆକାରରେ ହେଉଛି। ଫଳରେ ଏହାକୁ କମେଇବା ପାଇଁ ଏହି କମ୍ ଶସ୍ତାରେ ଔଷଧ ମିଳିବ ଏବଂ ବହୁତ ଲୋକ ସୁବିଧା ପାଇବେ। କେନ୍ଦ୍ର ସରକାର ନେଇଛନ୍ତି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ସାଧାରଣ ଲୋକ ବହୁତ ସୁବିଧା ପାଇବେ। ସୂଚନା ମିଳୁଛି ଯେ କେନ୍ଦ୍ର ସରକାର 84 ମଲିକ୍ୟୁଲ ଉପରେ ନୋଟିସ୍ ଦେଇଛନ୍ତି ଯେ ବର୍ତ୍ତମାନ ଏଇଗୁଡ଼ିକ ରେଟ୍ ଗୁଡ଼ିକ କମିବ। ହାଇପୋଟେନ୍ସର ବ୍ଲଡ୍ ପ୍ରେସରର ଔଷଧ କିଛି ଅଛି, ଆଉ ଡାଇବେଟିସ୍ର ଔଷଧ ବହୁତ ଅଛି। ତା ଦେହରେ ଆପଣଙ୍କର କେତେଗୁଡ଼ିଏ ଔଷଧ ତିନି ଭାଗରୁ ଭାଗେ ରେଟ୍ ହୋଇଯିବ, ଯେଉଁଟା 400 ଅଛି 100 ହୋଇଯିବ, କେତେଗୁଡ଼ିଏ ଔଷଧ ବି 80 ଅଛି 70 ହୋଇଯିବ, କିଛି ଔଷଧ 200 ଅଛି 80 ହୋଇଯିବ। ଏଇଭଳିଆ ବହୁତ ଗୁଡ଼ିଏ ରେଟ୍ କମିବାକୁ ଯାଉଛି, ଯେଉଁଟାକି ସାଧାରଣ ଲୋକଙ୍କ ପକ୍ଷେ ଔଷଧ କିଣିବାକୁ କିଛି କଷ୍ଟ ହେବନି। ଆଉ ତାପରେ ବିଗତ ଦିନରେ ବି ଆମେ ଦେଖିଛୁ, ଆ ପୂର୍ବରୁ ବି କେନ୍ଦ୍ର ସରକାର ବି ଔଷଧର ମୂଲ୍ୟ ବି କମେଇଥିଲେ, ତାଦ୍ୱାରା ଲୋକ ବି ବହୁତ ଉପକୃତ ହୋଇଥିଲେ। ଟାଇପ୍ 2 ଡାଇବେଟିସ୍ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ପ୍ରମୁଖ ଔଷଧ ସିଟାଗ୍ଲିପ୍ଟିନ୍ ଫସ୍ଫେଟ୍ ବଟିକାର ଦର ଅଧିକ ହ୍ରାସ ପାଇବ। ଏହି ଔଷଧର 10 କ୍ୟାଷ୍ଟ୍ରିପ୍ର ଦାମ୍ ଏବେ 347 ଥିବାବେଳେ ଏନ୍ପିପିଏର ନୂଆ ଦର ଲାଗୁ ହେବା ପରେ ଏହାର ଦାମ୍ ଅଧା କମିଯିବ। ବିଭିନ୍ନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସିଟାଗ୍ଲିପ୍ଟିନ୍ର 10 କ୍ୟାଷ୍ଟ୍ରିପ୍ର ଦାମ୍ 99 ରୁ 210 ମଧ୍ୟରେ ରହିବ। ତେବେ ଦର କମିଲେ ଔଷଧ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ, କିନ୍ତୁ ଗ୍ରାହକମାନେ ଫାଇଦାରେ ରହିବେ ବୋଲି ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଗଠନର ସାଧାରଣ ସମ୍ପାଦକ ରାଜୀବ ସିଂଗଲ କହିଛନ୍ତି। ସେହିପରି ବ୍ଲଡ୍ ପ୍ରେସର ମେଡିସିନ୍ ଆମ୍ଲୋଡିପିନ୍ ବେସଲେଟ୍ର ଦର ମଧ୍ୟ ହ୍ରାସ ହୋଇଛି। ଏହି ଔଷଧର 10 କ୍ୟାଷ୍ଟ୍ରିପ୍ ପ୍ୟାକେଟ୍ର ମୂଲ୍ୟ ଏବେ 470 କମ୍ ହୋଇ 170 ହେବ। ମାଲେରିଆ ପାଇଁ ବ୍ୟବହାର ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବ୍ଲେଟ୍ର ପ୍ରତି ଷ୍ଟ୍ରିପ୍ର ମୂଲ୍ୟ 70 ହ୍ରାସ ପାଇବ। କରୋନା ମହାମାରୀ ପରେ କରୋନା ଏବଂ ଡାଇବେଟିସ୍ରେ ପୀଡ଼ିତ ରୋଗୀ ଏହିସବୁ ଔଷଧକୁ ବିଶେଷ ଭାବରେ ବ୍ୟବହାର କରୁଛନ୍ତି, କାରଣ କରୋନା ପୀଡ଼ିତଙ୍କ କ୍ଷେତ୍ରରେ ବ୍ଲଡ୍ ପ୍ରେସର ଓ ଡାଇବେଟିସ୍ର ଲକ୍ଷଣ ଦେଖିବାକୁ ମିଳୁଛି। ତେଣୁ ଏହିସବୁ ମେଡିସିନ୍ର ଦାମ୍ କମ୍ କରିବା ଦ୍ୱାରା ରୋଗୀମାନଙ୍କୁ ଆଶ୍ୱସ୍ତି ମିଳିବ। ତେବେ ନୂଆ ଦର ସହିତ ଔଷଧ ରିଟେଲ୍ ବଜାରରେ ପହଞ୍ଚିବା ପାଇଁ ଆଉ 1 ମାସ ଲାଗିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।